13ତମ ଆମର ଯେଉଁ ସାତସାହି କଟକ ନୃତ୍ୟୋତ୍ସବ ଯେଉଁଟାକି ଗୋଟେ ଜାତୀୟ ନୃତ୍ୟୋତ୍ସବର କାର୍ଯ୍ୟକ୍ରମ ଭାବରେ ପାଳନ କରାଯାଉ ଆସୁଅଛି ବହୁ ବର୍ଷରୁ କଟକରେ ତାକୁ ଆହୁରି ସ୍ମରଣୀୟ କରିବା ପାଇଁ ଏଥର ଗୋଟେ ଆମର ପ୍ରିପାରେଟରି ମିଟିଂ ହୋଇଥିଲା ମାନ୍ୟବର ମେୟରଙ୍କର ଅଧ୍ୟକ୍ଷତାରେ ଆଜି ଏବଂ ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଏବଂ ଅନ୍ୟ ଡିପାର୍ଟମେଣ୍ଟ ସବୁ ଭାଗ ନେଇଥିଲେ ଏବଂ ସମସ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି ଯେ ଏଇ କାର୍ଯ୍ୟକ୍ରମଟିକି ଆହୁରି ସୁନ୍ଦର କରିକି କରାଯିବ ଏବଂ କଟକକୁ ବହୁତ ଭଲ ଭାବରେ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶୋକେସ୍ କରିବୁ। ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ସାଂସ୍କୃତିକ ଟିମ୍ ଅନ୍ୟାନ୍ୟ ଟିମ୍ ମଧ୍ୟ ଏଥିରେ ଯୋଗ ଦେବାକୁ ଆସୁଛନ୍ତି। ଆମେ ଆଶା କରୁଛୁ କଟକକୁ କିଭଳି ଭାବରେ ଏଇ ମହୋତ୍ସବ ସଫଳତାର ସହିତ ସଂଗଠିତ ହେବ, କଟକର ଗୌରବ ଆଉ ଟିକେ ଆଗକୁ ଯିବାରେ ସହାୟତା କରିବ। ଆମେ ସବୁ କ୍ଷେତ୍ରରେ ବର୍ତ୍ତମାନ ବ୍ୟସ୍ତ ଅଛୁ, ୱାର୍ଲଡ କପ୍ ହକି ହେଉଛି, ଯେହେତୁ ଆପଣମାନେ ସମସ୍ତଙ୍କର ସହଯୋଗିତାରେ ସହଭାଗିତାରେ ସହଯୋଗିତା ସହଭାଗିତାରେ ଭାଗିଦାରେ ଆମେ ଯେଉଁ ଭାବରେ ବାଲିଯାତ୍ରାକୁ ଗୋଟେ ଜାତୀୟ ସ୍ତର ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଲୁ, ମୁଁ ଏତିକି କଥା କହିପାରିବି, ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଲୁ। ସେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଭୂମି କଟକ ସେଠି ୱାର୍ଲଡ କପ୍ ହକି ଟୁର୍ଣ୍ଣାମେଣ୍ଟ ହେବ ରାଉରକେଲାରେ, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡିୟମ୍ ତିଆରି ହୋଇଛି 150 କୋଟି ଟଙ୍କାରେ ଏବଂ ଏଠି କଳିଙ୍ଗ ଷ୍ଟାଡିୟମ୍ରେ ତାହାରି ଗୋଟେ ବଡ଼ ମ୍ୟାଚ୍ ସେଠି ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ସେ କଟକ ପ୍ରତି ଆଗ୍ରହ ପ୍ରକାଶ କରି କଟକର ଗୌରବକୁ ବିଶ୍ୱ ଦରବାରରେ ଆଉଥରେ ପୁନର୍ ଉପସ୍ଥାପିତ କରିବା ପାଇଁ ସେଠି ୱାର୍ଲଡ କପ୍ ହକିର ଇନାଗୁରେସନ୍ କଟକରେ ହେବାକୁ ଯାଉଛି 11 ତାରିଖ। ତା ପୂର୍ବରୁ December 10 ତାରିଖରେ ଏ ନୃତ୍ୟୋତ୍ସବ ଆଉ ଗୋଟିଏ ଟିକେ ଆମକୁ ଆଉ ଟିକେ ପ୍ରେରଣା ଦେବ ଆଗେଇବାରେ। ଆମେ ଆଶା କରିବୁ ଆମେ ସମସ୍ତେ CMC ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ସମସ୍ତେ ଆକୁ ଟିକେ ସହଯୋଗିତାର ହାତ ବଢ଼େଇ ଏ ନୃତ୍ୟ ମହୋତ୍ସବ ସଫଳତାର ସହିତ ଏଠି ସଂଗଠିତ ହେବ ସେ କ୍ଷେତ୍ରରେ ଆମର ଟିକେ ସହଯୋଗିତାର ଭାଗଦାରୀ ରହିବ ଏ ଉଦ୍ୟମରେ ଆମେ ଅଛୁ।